ଭାଇ ଓ ଭଉଣୀମାନେ, ଜୀବନ ଗୋଟିଏ ବହି ପରି। ସେଇ ବହିରେ ଅନେକ ଅଧ୍ୟାୟ ଅଛି। କେତେ ଅଧ୍ୟାୟ ସହଜ, କେତେ ଅଧ୍ୟାୟ ଏତେ ଗଭୀର, ଯାହା ବୁଝିବାକୁ ଡିକ୍ସନେରୀ ଦରକାର ପଡ଼େ। ବହିର ଅର୍ଥ ବୁଝିବା ପାଇଁ ଡିକ୍ସନେରୀ ଦରକାର, କିନ୍ତୁ ଜୀବନର ଅଧ୍ୟାୟ ବୁଝିବାକୁ ଆମେ ନିଜେ ହେବାକୁ ପଡ଼େ ଆମ ଡିକ୍ସନେରୀ। ଭାଇ, ତୁମେ ଦେଖିଥିବ, ଦୁନିଆରେ କେହି କେହି ପଢ଼ି ପାରୁନାହାନ୍ତି, କେହି ମଝିରେ ପଢ଼ା ଛାଡ଼ି ଦେଉଛନ୍ତି, କେହି ହସିବା ଛାଡ଼ି ଦେଇଛନ୍ତି। ଲୋକେ କହନ୍ତି, ସେ ଆଳସୀ। କିନ୍ତୁ ସେମାନଙ୍କ ସମସ୍ୟା କ'ଣ, ସେ କଷ୍ଟ କେତେ, ସେଇ ଲୋକଟିଏ ଛଡ଼ା ଆଉ କେହି ଜାଣେ ନା। ଭାଇ, ଆମ ସମସ୍ୟା ଆମେ ନିଜେ ଜାଣୁ, ଆମ କଷ୍ଟ ଆମେ ନିଜେ ଦେଖୁ। ଦୁନିଆକୁ କହିଲେ ବି କେହି ସଦା ସହାୟତା କରିବେନି, କେହି ଦିନେ ଦିନେ ପଚାରିବେନି, ତୁମେ କେମିତି ଅଛ? ସତ କଥା, ଏ ଦୁନିଆରେ ସବୁବେଳେ କେହି କାହାର ନୁହେଁ। ଏମିତି ସମୟ ଆସେ ଭାଇ, ଯେତେବେଳେ ନା କାନ୍ଦିପାରିବ ନା ହସିପାରିବ। ମନରେ ଏତେ ଭାର ଥାଏ ଯେ ମରିଦେବାକୁ ମନ ହୁଏ। କିନ୍ତୁ ସେଇ ସମୟଟା ହେଉଛି ଜୀବନର ସବୁଠାରୁ ଗଭୀର ଅଧ୍ୟାୟ। ଭାଇ, ବହିରେ ଯେମିତି ପ୍ରତ୍ୟେକ ଶବ୍ଦର ଅର୍ଥ ଖୋଜିବାକୁ ପଡ଼େ, ସେମିତି ଜୀବନରେ ପ୍ରତ୍ୟେକ ସମସ୍ୟାର ଅର୍ଥ ନିଜେ ଖୋଜିବାକୁ ପଡ଼େ। ନିଜ ହୃଦୟକୁ ପଚାର, ମୁଁ କ'ଣ କରିପାରିବି? ମୋ ଶକ୍ତି କ'ଣ? ମୋ ଦାୟିତ୍ୱ କ'ଣ? କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ? କାରଣ ଭାଇ, ଜୀବନକୁ କଣ୍ଟ୍ରୋଲ କରିପାରିବ କେବଳ ତୁମେ। ନା ପରିସ୍ଥିତି, ନା ଲୋକେ, ନା ଭାଗ୍ୟ, କେହି ନୁହେଁ। ସମସ୍ୟା ଆସିଲେ ନିରାଶ ହେଉନି, ଆଗକୁ ଚାଲ। ତୁମ ଲକ୍ଷ୍ୟକୁ ମନେ ରଖ। ଯେଦିନ ତୁମେ ହାର ମାନୁନି, ସେଦିନ ଜୀବନର ସମସ୍ତ ସମସ୍ୟାର ଅର୍ଥ ଆପଣା ଆପଣା ମିଳିଯିବ। ସତ୍ୟ କଥା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।